Ministry of Statistic and Programme Implementation Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ରେ ଆପଣଙ୍କୁ ସ୍ୱାଗତ। ଭାରତରେ ଏବେ ଯାଏଁ ହୋଇଥିବା ସବୁ ଇକୋନୋମିକ୍ ସେନ୍ସସ୍ ବା ଗଣନାଗୁଡ଼ିକ ମଧ୍ୟରେ ଏହା ସବୁଠାରୁ ବଡ଼ ଗଣନା ଅଟେ। ଯେକୌଣସି ସର୍ଭେ ବା ସେନ୍ସସ୍ ସେ ପର୍ଯ୍ୟନ୍ତ ପ୍ରଭାବଶାଳୀ ବା ଭଲ ହୋଇନଥାଏ, ଯେ ପର୍ଯ୍ୟନ୍ତ ତାକୁ କରୁଥିବା ଗଣନାକାରୀ ମାନେ ଆପଣମାନେ ତାକୁ ସଠିକ୍ ଭାବେ ପୂରା କରିନଥାନ୍ତି। ଗଣନା କରିବା ମାନେ ଗଣିବା। ଆପଣଙ୍କ ମୁଖ୍ୟ କାମ ପ୍ରତ୍ୟେକ ବ୍ୟକ୍ତିର ଘର, ଢାଞ୍ଚା, ଦୋକାନ, କାରଖାନା ଯାଏଁ ଯିବା ତଥା ତାଙ୍କ ବିଷୟରେ ସୂଚନା ପ୍ରାପ୍ତ କରିବା, ଆଉ ସେସବୁକୁ ଏହି ଆପ୍ଲିକେସନରେ ଭରିବା। ଏହା ଭାରତର ସବୁଠାରୁ ବଡ଼ ଇକୋନୋମିକ୍ ସେନ୍ସସ୍, ସେଥିପାଇଁ ଏଥିରେ ଆମର ଦାୟିତ୍ୱ ବି ଅଧିକ ହୋଇଥାଏ। ତେବେ ଆସନ୍ତୁ, ନିଜ କାମ ଆରମ୍ଭ କରିବା ପୂର୍ବରୁ ଏହା ଜାଣିନେବା ଯେ ନିଜ କାମକୁ ଉନ୍ନତ କରିବା ପାଇଁ ଆମେ କି ପ୍ରକାର ଯୋଜନା ତିଆରି କରିପାରିବା। ସର୍ବପ୍ରଥମେ ତ ଆପଣ ସେହି ସ୍ଥାନ, ଗାଁ, ଇନ୍ୟୁମରେସନ୍ ଏରିଆକୁ ଦେଖନ୍ତୁ ଯେଉଁଠି ଆପଣଙ୍କୁ ଏହି ଗଣନା କରିବାକୁ ଅଛି। ଆପଣଙ୍କୁ ନିର୍ଦ୍ଧାରିତ ଇଲାକାରେ ଆସୁଥିବା ପ୍ରତ୍ୟେକ ଘର, ପ୍ରତ୍ୟେକ ଭବନ ଏବଂ ପ୍ରତ୍ୟେକ ଢାଞ୍ଚାକୁ ଯିବାର ଅଛି, ଆଉ ସେଠାରେ ରହୁଥିବା ବାସିନ୍ଦାଙ୍କ ସହ କଥାବାର୍ତ୍ତା କରିବାର ଅଛି। ସେମାନଙ୍କଠାରୁ ସେହି ସବୁ ସୂଚନା ହାସଲ କରିବାକୁ ଅଛି ଯାହା ଏହି ଆପ୍ଲିକେସନରେ ଭରିବା ଜରୁରୀ। ଆପଣଙ୍କୁ ଗଣନା କରିବା ପାଇଁ ଯେଉଁ ଆବଶ୍ୟକ ଜିନିଷ ସବୁ ଦିଆଯାଇଛି, କାମକୁ ଯିବା ପୂର୍ବରୁ ସେଗୁଡ଼ିକୁ ସବୁ ଚେକ୍ କରିନିଅନ୍ତୁ। ଏହା ଧ୍ୟାନ ରଖିବେ ଯେ ଆପଣଙ୍କ ଲେଆଉଟ୍ ନକ୍ସାରେ ଆପଣଙ୍କ କାମ କରିବା ଅଞ୍ଚଳଗୁଡ଼ିକ ଭଲ ଭାବରେ ଯେପରି ଦର୍ଶାଯାଇଥିବ। ଯଦି ଆପଣଙ୍କ ଗାଁ ବହୁତ ବଡ଼, ତେବେ ସମ୍ଭବତଃ ସେଥିରେ ଏକରୁ ଅଧିକ ଇନ୍ୟୁମରେସନ୍ ଏରିଆ ଥିବ। ସେଥିପାଇଁ ଏହା ଜରୁରୀ ଯେ ଆପଣଙ୍କ ନକ୍ସାରେ ସେହି ଇନ୍ୟୁମରେସନ୍ ଏରିଆ ସଫା ଭାବରେ ଦେଖାଯାଉଥିବା ଜରୁରୀ। ସଠିକ୍ ଇନ୍ୟୁମରେସନ୍ ଏରିଆରେ ଗଣନା ପୂର୍ବରୁ ଯାଇ ଦେଖିନେବେ, ତାହାର ବାଉଣ୍ଡ୍ରି ନିର୍ଦ୍ଧାରିତ କରିନେବେ ତଥା ଗାଁର ମୁଖିଆ ତଥା ଜଣାଶୁଣା ଲୋକଙ୍କଠାରୁ ଜାଣିନେବା ଜରୁରୀ ଯେ ସେଠାରେ କେତେ ଘର, ପରିବାର ତଥା ଉଦ୍ୟୋଗ ରହିଛି, ଯାହାଦ୍ୱାରା ଆପଣ ନିଜେ ଜାଣିପାରିବେ ଯେ ଆପଣ ଗୋଟିଏ ଦିନରେ କେତୋଟି ଘରେ ଗଣନା କରିପାରିବେ। ସାଧାରଣତଃ ଏହା ଧ୍ୟାନରେ ରଖାଯାଇଥାଏ ଯେ ଗୋଟିଏ ଇନ୍ୟୁମରେସନ୍ ବ୍ଲକରେ 120ଟି ଘର, ଅର୍ଥାତ୍ ପାଖାପାଖି 600 ଜନସଂଖ୍ୟା ହୋଇଥିବ। କିନ୍ତୁ ଗାଁର ଆକାରକୁ ଦେଖି, ଘର ଆଦିର ସ୍ଥିତିକୁ ଦେଖି ଏହି ଜନସଂଖ୍ୟା କମିପାରେ ବା ବଢ଼ିପାରେ। ସର୍ବପ୍ରଥମେ ତ ସପ୍ତମ ଇକୋନୋମିକ୍ ସେନ୍ସସ୍ର ମାନେ ହିଁ ବୁଝି ନିଅନ୍ତୁ। ଆପଣଙ୍କୁ ପ୍ରତ୍ୟେକ ଘର, ଢାଞ୍ଚା ବା ଦୋକାନକୁ ଯାଇ ଏହାର ଅର୍ଥ ବୁଝେଇବାକୁ ପଡ଼ିବ, ଯାହାଦ୍ୱାରା ସେଠାକାର ବାସିନ୍ଦା ଆପଣଙ୍କୁ ନିଜର ଆର୍ଥିକ ଗତିବିଧିର ସମ୍ପୂର୍ଣ୍ଣ ସୂଚନା ଠିକ୍ ଠାକ୍ ଦେଇପାରିବେ। ଗଣନାକାରଙ୍କ ପ୍ରଶିକ୍ଷଣରେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦିଅନ୍ତୁ। ନିଜର ସୁପରଭାଇଜର ଏବଂ ଅନ୍ୟ ଗଣନାକାରୀ ସାଥୀମାନଙ୍କ ସହିତ ଗୋଟିଏ welcome message ନିଶ୍ଚୟ ବନାନ୍ତୁ। କାମ ଆରମ୍ଭ କରିବା ପୂର୍ବରୁ ନିଜର ଏକ ଲକ୍ଷ୍ୟ ତିଆରି କରନ୍ତୁ କି ଆପଣଙ୍କୁ ଗୋଟିଏ ଦିନରେ କେତେ ଘର, ଢାଞ୍ଚା, ଦୋକାନ ବା କାରଖାନାରେ ଭିଜିଟ୍ କରିବାର ଅଛି, ଯାହାଦ୍ୱାରା ଆପଣ ଆପଣଙ୍କ ସମୟର ପୁରା ସଦୁପଯୋଗ କରିପାରିବେ। ଆଉ ମନେ ରଖନ୍ତୁ, ଆପଣଙ୍କ ଗାଁର ପ୍ରତ୍ୟେକ ଘରେ ରହୁଥିବା ପ୍ରତି ପରିବାରରୁ, ପ୍ରତି ଉଦ୍ୟୋଗରୁ ସୂଚନା ପ୍ରାପ୍ତ କରିବା। ନିଜର କାମ ଅର୍ଥାତ୍ ଗଣନାକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ଘରୁ ଆପଣ ଆରମ୍ଭ କରୁଛନ୍ତି ତାହାକୁ ନିଜ ଲେଆଉଟ୍ରେ ଚିହ୍ନ ଦିଅନ୍ତୁ, ଆଉ ନିଜ ଯୋଜନା ଅନୁସାରେ ସେହି ଘରେ ବି ଚିହ୍ନ ଲଗାନ୍ତୁ ଯାହାକୁ ଆପଣ ସେହିଦିନ ପୂରା କରିପାରିବେ। ହେଇପାରେ ଆପଣ ସେହି ଗାଁକୁ ଯେଉଁଠିକି କାମ କରିବାକୁ ଯାଉଛନ୍ତି ବହୁତ ଭଲ ଭାବରେ ଜାଣିଥିବେ, ତେବେ ବି ଲେଆଉଟ୍ ନକ୍ସାର ସମ୍ପୂର୍ଣ୍ଣ ସାହାଯ୍ୟ ନିଅନ୍ତୁ। ଭାରତର ସପ୍ତମ ଇକୋନୋମିକ୍ ସେନ୍ସସ୍ର ସଫଳତା ଏହି କଥା ଉପରେ ନିର୍ଭର କରିଥାଏ ଯେ ଆପଣ ଏକ ଉନ୍ନତ ଯୋଜନା ତିଆରି କରନ୍ତୁ ଆଉ ତାକୁ ଠିକ୍ ପରିଣାମ ମଧ୍ୟ ଦିଅନ୍ତୁ।